ଓମ୍ ଶାନ୍ତି। ସୃଷ୍ଟି ରଚୟିତା ପିତା ପରମାତ୍ମା ନିରାକାରଙ୍କର ନିରାକାରୀ ସନ୍ତାନ ଯେଉଁମାନେ କି ସୃଷ୍ଟି ପରିବର୍ତ୍ତନର ଶୁଭ କାର୍ଯ୍ୟରେ ନିଜର ତନ ମନ ଧନ ସହିତ ସହଯୋଗୀ ହେଉଛନ୍ତି, ସେହିଭଳି ଅନନ୍ୟ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ୍। ସମୟ ଏପରି ଏକ ଜିନିଷ ଯାହାକୁ ନା କେହି ଅଟକାଇ ପାରିଛି, ନା ଅଟକେଇ ପାରୁଛି, ନା ଅଟକେଇ ପାରିବ। ଏହା ଅବିରାମ ଗତିରେ ନିରନ୍ତର ଚାଲିଛି। ସ୍ଥିର ଶାନ୍ତ ଭାବରେ ଚାଲିବା ସହିତ ତାଳ ଦେଇ ସାରା ସୃଷ୍ଟିକୁ ମଧ୍ୟ ନିଜ ସହିତ ଚଲେଇବାରେ ଲାଗିଛି। ସେଥିପାଇଁ କୁହାଯାଏ, ସମୟ ସହିତ ତାଳ ଦେଇ ଚାଲିପାରିଲେ ସଦା ବିଜୟୀ ହୋଇପାରିବ। ଯେଉଁମାନେ ସମୟର ମହତ୍ତ୍ୱକୁ ବୁଝନ୍ତି ନାହିଁ, ବ୍ୟର୍ଥରେ ସମୟ ନଷ୍ଟ କରିଥାନ୍ତି, ତାଙ୍କୁ ସର୍ବଦା ପଶ୍ଚାତାପ କରିବାକୁ ହିଁ ପଡ଼ିଥାଏ। ସେଥିପାଇଁ କୁହାଯାଏ ନା, ଅଳସୁଆ ଦୁଃଖ ପାଏ। ଆମେ ସମସ୍ତେ ଠେକୁଆ ଆଉ କଇଁଚର କାହାଣୀ ଜାଣିଛେ। କିପରି କ୍ଷିପ୍ର ବେଗରେ ଗତି କରୁଥିବା ଠେକୁଆ ଆଳସ୍ୟପରାୟଣ ହୋଇ ସାଧାରଣ କଇଁଚଠାରୁ ଲଜ୍ଜାଜନକ ଭାବରେ ପରାଜୟ ବରଣ କରିଥିଲା, ଯିଏକି ଅତି ମନ୍ଥର ବେଗରେ ଗତି କରିଥାଏ। ଆଜିର ଦୁନିଆରେ ପ୍ରାୟତଃ ସମସ୍ତେ କୌଣସି କାର୍ଯ୍ୟକୁ ଆଗ୍ରହର ସହକାରେ କରିବା ତ ଦୂରର କଥା, ବାହାଘର ବେଳେ ବାଇଗଣ ରୁଆ ନୀତିରେ କରିଚାଲୁଛନ୍ତି ଏବଂ ଶେଷରେ ନିଜର ଭାଗ୍ୟକୁ ନିନ୍ଦୁଛନ୍ତି କି ମୋ କପାଳ ମନ୍ଦ। ଯେପରିକି ଛାତ୍ରଛାତ୍ରୀମାନେ ବର୍ଷ ସାରା ଆରାମରେ ଖେଳା ବୁଲା ଆଦି କରି ପଢ଼ାପଢ଼ି କରିଥାନ୍ତି, ଆଉ ପରୀକ୍ଷା ସମୟ ପାଖେଇ ଆସିଲେ ଦିନ ରାତି ଖିଆପିଆ ଛାଡ଼ି ପଢ଼ାରେ ଲାଗିଯାଇଥାନ୍ତି। ହେଲେ ଏହା କେବଳ ମନ ବୁଝିବା ପାଇଁ, ଆଉ କିଛି ନୁହେଁ। ଅଭ୍ୟାସ କରି ବର୍ଷ ସାରା ରୁଟିନ୍ ମୁତାବକ ପରିଶ୍ରମ ନ କରି ପରୀକ୍ଷା ପୂର୍ବରୁ ସବୁ ପାଠ ଏକାବେଳେ ପଢ଼ିଗଲେ କ'ଣ ଏହା ବୁଦ୍ଧିରେ ରହିଯିବ କି? ସେହିପରି ସାରା ସଂସାରରେ କୌଣସି ବି କାର୍ଯ୍ୟ ହେଉ, ଯଦି ସମୟ ଉପଯୋଗୀ କାର୍ଯ୍ୟ କରାଯାଏ, ତେବେ ସମୟ ମଧ୍ୟ ତାର ପ୍ରତିଦାନ ରୂପରେ ସଫଳତାକୁ ପ୍ରଦାନ କରିବ। ହେଲେ ବର୍ତ୍ତମାନର ସମାଜରେ ଏହି କଥାକୁ ସମସ୍ତେ ଜାଣି ମଧ୍ୟ ଅଜଣା ହୋଇ ଚାଲିଛନ୍ତି। ଜାଣତରେ ହେଉ ଅଜାଣତରେ ହେଉ ବା ଅବହେଳା ଆଉ ଆଳସ୍ୟପଣରେ ହେଉ, ତେଣୁ ସବୁ କ୍ଷେତ୍ରରେ ଧୋକା ହିଁ ଧୋକା ଖାଇବା ସାର ହେଉଛି। ହିନ୍ଦୀରେ ଗୋଟିଏ କହାବତ ଅଛି କି ବହୁତ ଗଇ ଥୋଡ଼ି ରହି ଥୋଡ଼ି ମେ ଭି ଥୋଡ଼ି ରହି, ଅର୍ଥାତ୍ ବର୍ତ୍ତମାନ ସମୟ ଅତିକ୍ରାନ୍ତ। ଏହି କଳିଯୁଗର ଆୟୁଷ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ତେଣୁ ଏହି ସମୟରେ ଯାହାକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଉଛି, ସ୍ୱୟଂ ପରମାତ୍ମା ଆସିଛନ୍ତି ନୂତନ ଦୁନିଆକୁ ନେଇଯିବାର ଅଭ୍ୟାସ କରିବା ପାଇଁ ବା ନେଇଯିବାର ଜ୍ଞାନ ଦେବା ପାଇଁ, ଏବଂ କହୁଛନ୍ତି, ସନ୍ତାନଗଣ, ଦୁନିଆଦାରୀର ବ୍ୟର୍ଥ କଥାରେ ଯାଇ ଯାଇ ଆଜି ସମାଜର ଅବସ୍ଥା ଏପରି ହୋଇଯାଇଛି। ଏବେ ଆଉ ବ୍ୟର୍ଥ କଥାରେ ସମୟ ନଷ୍ଟ ନ କରି ନିରାକାର ପିତାଙ୍କର ସ୍ମୃତିରେ ରହି ନିଜର ଆତ୍ମାକୁ
ଶୁଦ୍ଧ ପବିତ୍ର କରିବା ସହିତ ଭବିଷ୍ୟ ନୂତନ ଦୁନିଆ ପାଇଁ ଭରପୁର କରି ଚାଲ। ସର୍ବଦା ସ୍ମୃତିରେ ରଖ କି ନିରାକାର ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି ଏଇ ପ୍ରଜାପିତା ବ୍ରହ୍ମାଙ୍କ ଶରୀର ଆଧାରରେ। ବ୍ରହ୍ମାଙ୍କ ମୁଖ ଦ୍ୱାରା ଶୁଣାଉଛନ୍ତି ଏବଂ ବ୍ରହ୍ମା ମଧ୍ୟ ଶୁଣେଇ ପାରିବେ, ଯେହେତୁ ତାଙ୍କୁ ସ୍ୱୟଂ ପରମାତ୍ମାଙ୍କ ଠାରୁ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଛି। ହେଲେ ସମ୍ପତ୍ତି ଶିବ ବାବାଙ୍କ ଠାରୁ ପ୍ରାପ୍ତ ହେଇଥାଏ, ବ୍ରହ୍ମା ବାବାଙ୍କ ଠାରୁ ନୁହେଁ। ତେଣୁ ଶିବ ବାବାଙ୍କ ସ୍ମୃତିରେ ରହିବା ଦରକାର, ବ୍ରହ୍ମାଙ୍କ ସ୍ମୃତିରେ ନୁହେଁ। ଏଇ ଦାଦା ଅର୍ଥାତ୍ ପ୍ରଜାପିତା ବ୍ରହ୍ମା ମଧ୍ୟ ନିରହଙ୍କାରୀ ହେଇ କହୁଛନ୍ତି କି ମୁଁ ତୁମକୁ ପଢ଼ଉ ନାହିଁ, ତୁମ ଭଳି ମୁଁ ମଧ୍ୟ ଶିବ ବାବାଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଛି ବା ପାଠ ପଢ଼ୁଛି। ତୁମରି ଭଳି ଶିବ ବାବା ହିଁ ପାଠ ପଢ଼େଇଲା ବାଲା। ଆତ୍ମିକ ଜ୍ଞାନ ବା ଆତ୍ମିକ ପାଠ ଏକ ଆତ୍ମିକ ପିତା ହିଁ ପଢ଼େଇ ପାରିବେ। ସାରା ଦୁନିଆରେ ନା କୌଣସି ଶାସ୍ତ୍ର ପୁରାଣ ନା କୌଣସି ଗୁରୁ ଗୋସାଇଁଙ୍କ ପାଖରେ ଏହି ଆତ୍ମିକ ଜ୍ଞାନ ଅଛି। ତେଣୁ ସେହି ଶିବ ବାବାଙ୍କୁ ମନେ ପକାଅ, ତୁମର ବିକର୍ମ ସବୁ ବିନାଶ ହୋଇଯିବ। ନୂତନ ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ ଉଚ୍ଚ ପଦ ପାଇବା ପାଇଁ ନିଜର ଏହି ଈଶ୍ୱରୀୟ ପାଠ ପଢ଼ାରେ ତତ୍ପର ରହିବାକୁ ହେବ। ମୁଖ୍ୟ କଥା ହେଉଛି ଦୁନିଆରେ ଯେପରି ପାଠ ପଢ଼ିଲା ବେଳେ ଏକାଗ୍ରତାର ସହିତ ଶୁଣିବାକୁ ପଡ଼ିଥାଏ, ଧାରଣ କରିବାକୁ ପଡ଼ିଥାଏ, ଏଠାରେ ମଧ୍ୟ ନିଜକୁ ଏହି ଶରୀର ଠାରୁ ଭିନ୍ନ ମୁଁ ଏକ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମା ଅଟେ। ମୋତେ ନିରାକାର ଆତ୍ମିକ ପିତା ପାଠ ପଢ଼ାଉଛନ୍ତି ନିରାକାର ଦୁନିଆ ବା ବ୍ରହ୍ମଲୋକକୁ ନେଇଯିବା ପାଇଁ ଏବଂ ପୁନଃ ନୂତନ ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ ଉଚ୍ଚ ପଦର ପ୍ରାପ୍ତି ଦେବା ପାଇଁ। ପରଚିନ୍ତନ ପରଦର୍ଶନରେ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରିବା ଅନୁଚିତ। ବ୍ୟର୍ଥ କଥାଗୁଡ଼ିକ ଠାରୁ ସର୍ବଦା ଦୂରେଇ ରହିବା ଦରକାର। ପରସ୍ପରକୁ ଜ୍ଞାନ ଶୁଣାଇ କଲ୍ୟାଣ କରିବାର ଅଛି। କେବେ ବି ମାନସିକ ଉତ୍ତେଜନାର ବଶବର୍ତ୍ତୀ ହୋଇ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବି ବିକର୍ମ କରିବା ଅନୁଚିତ। କାରଣ ଦ୍ୱାପର ଯୁଗରୁ ଦେହ ଅଭିମାନ ବଶତଃ ପଞ୍ଚବିକାରରେ ଆସି ଆତ୍ମା ବର୍ତ୍ତମାନ ନିଜର ଶକ୍ତିକୁ ହରେଇ ବସିଛି ଏବଂ ପତିତ ତମ ପ୍ରଧାନ ହେଇଯାଇଛି, ନିଜର ଦୈବିତ୍ୱକୁ ସମ୍ପୂର୍ଣ୍ଣ ହରେଇ ବସିଛି। ଶିବ ବାବା କହୁଛନ୍ତି ସର୍ବଶକ୍ତି ରୂପୀ ଜନ୍ମସିଦ୍ଧ ଅଧିକାରକୁ ସବୁ ସମୟରେ କାର୍ଯ୍ୟରେ ଲଗେଇଥିବା ବା ଲଗାଉଥିବା ମାନଙ୍କର ସର୍ବଶକ୍ତିମାନ ହୁଅ। ଚେକ୍ କର କି ସମୟ ଅନୁସାରେ ପ୍ରତ୍ୟେକ ଶକ୍ତି କାମରେ ଆସୁଛି ତ? ସବୁ ପରିସ୍ଥିତିରେ ଶକ୍ତିଗୁଡ଼ିକୁ ଅଧିକାରର ସହିତ ବ୍ୟବହାର କରିବା ଦରକାର। ତେବେ ବିଜୟ ହିଁ ବିଜୟ, ସଫଳତା ହିଁ ସଫଳତା ପ୍ରାପ୍ତ ହେଇ ଚାଲିବ। କୌଣସି ବି ମହାନ କାର୍ଯ୍ୟ ସମସ୍ତଙ୍କର ଉମଙ୍ଗ ଆଉ ଉତ୍ସାହ ଆଧାରରେ ହିଁ ସମ୍ଭବ ହୋଇଥାଏ। ତେଣୁ ଏହାର ମହତ୍ତ୍ୱକୁ ବୁଝି ସଦା ଉମଙ୍ଗ ଉତ୍ସାହ ରୂପୀ ଡେଣାକୁ ମଜବୁତ କରିବା ଦରକାର। ଆଚ୍ଛା, ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର କଲ୍ୟାଣକାରୀ ମହାବାକ୍ୟକୁ
ଶ୍ରବଣ କରିବା, ସାରା ବିଶ୍ୱର କଲ୍ୟାଣାର୍ଥେ ନିଜକୁ ନିୟୋଜିତ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।